ପାଇଁ ବ୍ରାହ୍ମଣ ହେଲେ ବ୍ରୀତ। ଉତ୍କଳ ବିଦ୍ୟୁତ ପରିଷଦର କମ୍ବଳ ବଣ୍ଟା ଅଭିଯାନ ଆରମ୍ଭ। ମୁକ୍ତି ମଣ୍ଡପର ଶତାଧିକ ବ୍ରାହ୍ମଣଙ୍କୁ କମଳ ବଣ୍ଟାର ଶୁଭାରମ୍ଭ। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଉତ୍କଳ ବିଦ୍ୟୁତ ପରିଷଦ ତରଫରୁ ବ୍ରାହ୍ମଣ ପୂଜକ ବେଦ ବିଦ୍ୟାର୍ଥୀ ଓ ଅସହାୟମାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ କମଳ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ମୁକ୍ତି ମଣ୍ଡପର 100ରୁ ଅଧିକ ବ୍ରାହ୍ମଣଙ୍କୁ କମ୍ବଳ ବଣ୍ଟାଯାଇ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପରିଷଦର ଅଧ୍ୟକ୍ଷ ମନୋଜ ରଥଙ୍କ ସହିତ ବିଜେ କୃଷ୍ଣ ବ୍ରହ୍ମା, ନାରାୟଣ ଦାସ, ବିରଞ୍ଚି ମିଶ୍ର, ଶିବରାମ ପ୍ରଧାନ, ଦୟାନିଧି ପଣ୍ଡା, ଦିବ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସମଗ୍ର ଶିକ୍ଷା ପରିସରରେ ନିର୍ମିତ ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ପୁରୀ ଓ 11 ବ୍ଲକର ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ ଜରିଆରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ। ଏହି ସାଧନ କେନ୍ଦ୍ର ମାଧ୍ୟମରେ ପ୍ରତ୍ୟେକ ସରକାରୀ ଦିନମାନଙ୍କରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଭୌତିକ ଚିକିତ୍ସା, ବାକ୍ଶକ୍ତି ତାଲିମ, ସ୍ୱତନ୍ତ୍ର ଶିକ୍ଷା, ବ୍ରେଲ୍ ଟ୍ରେନିଂ, ଅଭିଭାବକମାନଙ୍କ ତାଲିମ ଇତ୍ୟାଦି ଦିଆଯିବ। ଏହି ଅବସରରେ ସ୍ଥାନୀୟ ବିଶ୍ୱମ୍ଭର ବିଦ୍ୟାପୀଠଠାରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ପ୍ରତିଭା ସମ୍ମାନ ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ କାର୍ତ୍ତିକେଶ୍ୱର ପ୍ରଧାନଙ୍କ ଉପସ୍ଥିତିରେ ଦିବ୍ୟାଙ୍ଗ ବ୍ୟକ୍ତି ରତ୍ନାକର ବେହେରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିବୃନ୍ଦଙ୍କ ମଧ୍ୟରେ ଦେବୀପ୍ରସାଦ ନନ୍ଦ ସଭାପତିତ୍ୱ କରିଥିଲେ। ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କୃଷ୍ଣ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 11 ବ୍ଲକରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡାକ୍ତର ବିଶ୍ୱଜିତ ଘୋଷ, ଅତିରିକ୍ତ ଶିକ୍ଷା ଅଧିକାରୀ ହିମାଂଶୁ ସାମର୍ଥ୍ୟ ଉପସ୍ଥିତ ରହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରିଥିଲେ। ସମସ୍ତ ବ୍ଲକର ସାଧନ କର୍ମୀ ଏଥିରେ ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷା ବିଜ୍ଞାନ ସଂଯୋଜକ ରମେଶ ବଲ୍ଲଭ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସହରବାସୀ ଚା ସହ ଅଭ୍ୟସ୍ତ ହୋଇଗଲେଣି। ଏବେ ସବୁ ସମୟ ହେଲାଣି ଟି ଟାଇମ୍। ଏହି ଚା ଯୋଗାଇ ଦେବା ପାଇଁ ଜଣେ ଉଦୟମାନ ଯୁବକ ଲୁଗା ଗୋଦାମରେ ପାର୍ଟ ଟାଇମ୍ କାମ କରିବା ପରେ ବଳକା ସମୟରେ ବ୍ୟାଗରେ ଥର୍ମୋପ୍ଲାସ୍ରେ ଚାହା ଓ ପେପର ଗ୍ଲାସ୍ ଧରି ପାଖରେ ପହଞ୍ଚି ଚା ସେବା ଯୋଗାଉଛନ୍ତି। ଏଭଳି ଦୃଶ୍ୟ କଚେରୀ ଛକରେ ଦେଖିବାକୁ ମିଳିଛି। ପୁରୀ ସହରର ଜଣେ ଯୁବକ ସତ୍ୟବାନ ମହାନ୍ତି କଲେଜ ଛାତ୍ର ପରି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ପଛରେ ଏୟାର ବ୍ୟାଗକୁ ଥର୍ମୋପ୍ଲାସ୍ ଓ କାଗଜ କପ୍ କାଢି ଚା ବିକ୍ରି କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସତ୍ୟବାନ କୁହନ୍ତି ସେ ବହୁତ ଗରିବ, ଦୁଇ ଭଉଣୀ ତାଙ୍କ ଉପରେ ନିର୍ଭରଶୀଳ। ସେ ଲୁଗା ଗୋଦାମରେ କାମ କରିବା ସହ ବଳକା ସମୟରେ ଚା ବିକ୍ରି କରୁଛନ୍ତି। ଏପରିକି ମୋବାଇଲରେ ଚା ବରାଦ କଲେ ସେ ସାଇକେଲରେ ଆସି ଚା ଦେଉଥିବା ଦେଖିବାକୁ ମିଳିଛି। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ପରି ଅଭିନୟ ଓ ସ୍ୱର ଅବିକଳ ନକଲ କରିପାରୁଛନ୍ତି ବୋଲି କୁହନ୍ତି। ଯୁବକର ଏଭଳି ପ୍ରୟାସ ଦେଖି ପ୍ରତିଦିନ ଶହ ଶହ ଆଇନଜୀବୀ ତାଙ୍କଠାରୁ ଚା ପିଉଥିବା ଦେଖିବାକୁ ମିଳିଛି। ଶନିବାର ଡିସେମ୍ବର 3 ତାରିଖରେ ଆଇନସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ଙ୍କ ଆଦେଶାନୁସାରେ ପ୍ରାଧିକରଣର ସଚିବ ଦେବଶିଷ ଦାସଙ୍କ ଅଧ୍ୟକ୍ଷତାରେ ନୀଳାଚଳ ସେବା ପ୍ରତିଷ୍ଠାନର ପରିସରରେ ପାଳିତ ହୋଇଯାଇଛି ଭିନ୍ନକ୍ଷମ ଦିବସ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ପ୍ରାଧିକରଣର ସଚିବ ଦେବଶିଷ ଦାସ ଉଦ୍ଘାଟନ କରିଥିଲେ। ଏହି ସଭାରେ ସନ୍ତୋଷ କୁମାର ସାହୁ, ଏଲ୍ପିଓ, ନୀଳାଚଳ ସେବା ପ୍ରତିଷ୍ଠାନ, ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଅଧ୍ୟକ୍ଷା ମୋନାଲିସା କର, ସୁଦର୍ଶନ ପରିଡ଼ା, ତାଲିମପ୍ରାପ୍ତ ଶିକ୍ଷୟିତ୍ରୀ ସିପ୍ରା ପ୍ରିୟଦର୍ଶିନୀ ଓ ବନ୍ଦିତା ସାହୁ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କର ଉନ୍ନତି ଓ ଯତ୍ନ ସମସ୍ତଙ୍କର ଦାୟିତ୍ୱ ବୋଲି ମତ ଦେବା ସହିତ ଭିନ୍ନକ୍ଷମ ଶିଶୁମାନଙ୍କୁ ଶିକ୍ଷିତ କରିବା ପାଇଁ ତାଙ୍କ ପିତାମାତାଙ୍କୁ ପ୍ରୋତ୍ସାହିତ କରିଥିଲେ। ସଭା କାର୍ଯ୍ୟକୁ ନୀଳାଚଳ ସେବା ପ୍ରତିଷ୍ଠାନର ଜିବି ମେମ୍ବର ସୁଦର୍ଶନ ପରିଡ଼ା ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ପ୍ରାଧିକରଣର ସଚିବ ଦେବଶିଷ ଦାସ ଓ ଏଲ୍ପିଓ ସନ୍ତୋଷ କୁମାର ସାହୁ ନୀଳାଚଳ ସେବା ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିବା କ୍ରୀଡ଼ା ଓ ପ୍ରଶ୍ନୋତ୍ତର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ନୀଳାଚଳ ସେବା ପ୍ରତିଷ୍ଠାନର ଶତାଧିକ ଅନ୍ତେବାସୀ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଭାରତ ସରକାରଙ୍କ ତରଫରୁ 18 ବର୍ଷ ବା 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଚିହ୍ନଟ କରି ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। December 5 ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ତାଲିମ ପୁରୀ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରି ଦେଶର ପ୍ରତ୍ୟେକ ନାଗରିକଙ୍କ ଭଳି ଟ୍ରାନ୍ସଜେଣ୍ଡରମାନଙ୍କ ମଧ୍ୟ ସମାନ ଅଧିକାର ରହିଛି ବୋଲି କହିଥିଲେ। ଏଣୁ 18 ବର୍ଷରୁ ଉର୍ଦ୍ଧ୍ୱ ପୁରୀ ଜିଲ୍ଲାରେ ଥିବା ପ୍ରତ୍ୟେକ ଟ୍ରାନ୍ସଜେଣ୍ଡରମାନଙ୍କୁ ପଞ୍ଜୀକରଣ କରାଇ ସେମାନଙ୍କୁ ମତଦାନର ଅଧିକାର ସୁରକ୍ଷିତ ରଖିବାରେ ଜିଲ୍ଲା ପ୍ରଶାସନର ଏହି ପ୍ରୟାସ। ଏଥିସହିତ ସମାଜର ମୁଖ୍ୟ ସ୍ରୋତରେ ଟ୍ରାନ୍ସଜେଣ୍ଡରମାନଙ୍କୁ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନର ଏହି ପ୍ରୟାସରେ ସମସ୍ତେ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଏହି ଶିବିରକୁ ସାଥୀ ଅନୁଷ୍ଠାନର ସହ ନିର୍ଦ୍ଦେଶକ ବିଶ୍ୱଭୂଷଣ ପଟ୍ଟନାୟକ, ଶର୍ମିଷ୍ଠା ଦାସ, ରାଜବୀର ଦାସ ଓ ଅସିତ କୁମାର ରାଉତ ପ୍ରମୁଖ ପରିଚାଳନା କରିଥିଲେ। ସର୍ବଭାରତୀୟ ସାଧାରଣ ବୀମା କର୍ମଚାରୀ ସଂଘର ଜାତୀୟ କମିଟିର ସ୍ୱତନ୍ତ୍ର ଅଧିବେଶନ ପୁରୀ ସି ବିଚ୍ ନିକଟ ଶ୍ରୀହରି ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର କେନ୍ଦ୍ରୀୟ ନେତୃବୃନ୍ଦ ଯୋଗଦେଇ ଘରୋଇ କମ୍ପାନୀର ଏକଚାଟିଆ କାରବାର ଓ ଉପଭୋକ୍ତାଙ୍କୁ ଠକିବା ମନୋବୃତ୍ତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। December 15 ହେବାକୁ ଥିବା ସଂଶୋଧନକୁ ତୀବ୍ର ବିରୋଧ କରିବା ସହ ବୀମା କମ୍ପାନୀଗୁଡ଼ିକ ଆଗକୁ କ୍ଷତି ସହିବେ ବୋଲି ମତ ପ୍ରକାଶ ପାଇଥିଲା। ଏହି ବୈଠକରେ କାର୍ଯ୍ୟକାରୀ ସଭାପତି ଆର୍ ଶ୍ରୀନିବାସ, ମୂର୍ତ୍ତି ସାଧାରଣ ସମ୍ପାଦକ ତ୍ରିଲୋକ ସିଂ, ଅତିରିକ୍ତ ସାଧାରଣ ସମ୍ପାଦକ ଏ କୁମାର ଭେଲୁ ପ୍ରମୁଖ ଯୋଗଦେଇ ନୂଆ ଆମେଣ୍ଡମେଣ୍ଟକୁ ବିରୋଧ କରିଥିଲେ। ଓଡ଼ିଶା ସଂଘ ପକ୍ଷରୁ ନେତା ବିଜୟ ସାହୁ, ମନୋଜ ରଥ, ଅକ୍ଷୟ ବେଉରିଆ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବୀମା କମ୍ପାନୀର ଘରୋଇକରଣ ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯିବ ବୋଲି କହିଥିଲେ।